75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଏଇ ଛୋଟ ହୃଦୟସ୍ପର୍ଶୀ କବିତା। 200 ବର୍ଷରୁ ଅଧିକ ସମୟ ରହିଥିଲା ଜାରି ଇଷ୍ଟ ଇଣ୍ଡିଆ କମ୍ପାନୀକୁ କରୁଥିଲୁ ହଜୁରୀ। ନିର୍ଯାତିତ ଅପମାନିତ ହେଉଥିଲେ ଏ ଭାରତବାସୀ, ସତ୍ୟ ନ୍ୟାୟ ପାଇଁ ପୁଣି କେବେ ପାଉଥିଲେ ଫାଶୀ। ରୋମହର୍ଷଣକାରୀ ଦୃଶ୍ୟରେ ହେଉଥିଲା ହୃଦୟ ବିଦାରଣ, ଅନ୍ୟ ଗତି ନଥିଲା ଆମେ ଯେ ଥିଲୁ ପରାଧୀନ। କେତେ ଯେ ଅକଥନୀୟ କଷଣ ସହିଲେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଜୀବନର ବଳିଦାନ ବଳେ ଆଜି ଆମେ ହୋଇଛୁ ଅଗ୍ରଣୀ। ହେ ଶ୍ରେଷ୍ଠାତ୍ମା ତୁମେ ସଦା ଅଟ ଅତୁଲ୍ୟ ସମ୍ମାନର ଅଧିକାରୀ, ରଖିବୁ ମାତୃଭୂମିକୁ ସଂକଳ୍ପବଦ୍ଧ ଆମେ ହଟାଇବୁ ବୈରୀ। ଜନ୍ମଭୂମିର ଆକୁଳ କ୍ରନ୍ଦନ ଶୁଭୁଥିଲା ଏ ଦେବଭୂମିରେ, ସ୍ୱାଧୀନ ହୋଇଲା ଫିରିଙ୍ଗି କବଳୁ ପୁଣି ବିନା ରକ୍ତପାତରେ। ଅସହଯୋଗ ହେଲା ତାଙ୍କ ପାଇଁ ସର୍ବୋତ୍ତମ ଶାସ୍ତି, ପଳାଇଲେ ଛାଡ଼ି ସେଦିନ ଥିଲା ଅଗଷ୍ଟ 14 ମଧ୍ୟରାତ୍ରି। ସେଦିନରୁ ଆଜି ଯାଏଁ ଉଡ଼େ ଆମ ବିଜୟର ତ୍ରିରଙ୍ଗା ଧ୍ୱଜା, ସ୍ୱାଧୀନତା ଆମ ଅଧିକାର, ହାରିବୁନି କେବେ କରୁଛୁ ପ୍ରତିଜ୍ଞା। ବନ୍ଦେ ମାତରମ୍ ଜନଗଣ ମନରେ ପ୍ରକମ୍ପିତ ହେଲା ଏ ଭାରତ, କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏଁ ସର୍ବତ୍ର ହେଲା ଆନନ୍ଦ ମୁଖରିତ। ସ୍ୱାଧୀନତା ପ୍ରାପ୍ତି ଯାର ଆଜି ବି ଚର୍ଚ୍ଚିତ, ସୌନ୍ଦର୍ଯ୍ୟ ଐତିହ୍ୟ ଆତିଥ୍ୟତାର ବିଶ୍ୱବିଦିତ। ପ୍ରଶଂସିତ ହୁଏ ଆର୍ଯ୍ୟଭୂମି ସାରା ପୃଥିବୀରେ, ତା ପ୍ରସିଦ୍ଧି ବ୍ୟାପିଯାଉ ସୁରଭିତ ହେଉ ସେ ଅଚିରେ।